बहुत भी पाल पाते पति मत देखी कौ स्त्री आज कल जीव देखिए समस्ते भी जानते से मैंने अनुष्ठान एकादशी मसीहा आज पर्यटन सागर से इमोशनल रिलेशनशिप प्रोफेशनल रिलेशनशिप कंप्लीट पर्सनालिटी जो मैंने फिल्म मेकिंग खाली फिल्म मेकिंग नुह जेहेतु घराना सेमती कथा संगीत घराना सेमती गोटे घर रू से सृष्टि दरकार तेणु सबुथिरे सेटा परिस्फुटित हुए लिटरेचर को आरंभ कर लर्नड लोक एजुकेटेड लोक गोल्ड मेडलिस्ट जेमती किछि हमर व्यक्तित्व बाहर शिक्षा पाई ओडिशा फेरी आसछन निज माटी काम करिया सेमती व्यक्तित्व से बहुत देखते ओडिया इंडस्ट्री को जो बड़े मैंने गोटे मेन स्ट्रीम केवल नुह मेन स्ट्रीम को तो से आसे पूर्व बहुत कलात्मक सिनेमा भी करशार जो जो मैंने हाथ गणती नेशनल इंटरनेशनल फेम अचीव कर संपर्क था एनीवेज बिग लॉस ତାଙ୍କ ଦେହ ଭଲ ଥିଲା ମେଡ଼ିସିନ ସବୁ ନେଇକି ତାଙ୍କର ସେ ନିଜେ ତାଙ୍କ ନିଜକୁ ଦେହକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତି ସକାଳୁ ଦେହ ଭଲ ଥିଲା କହିଲେ ମୋତେ ସେଣ୍ଟ୍ରାଲ ଯାଉଛି ସେଣ୍ଟ୍ରାଲ ବ୍ୟାଙ୍କ ତୁ ଅପେକ୍ଷା କରିଥିବୁ ଆସିଲେ ତୋତେ ନେଇକି ଯିବି ଷ୍ଟେଟ୍ ବ୍ୟାଙ୍କ ତା ଭିତରେ ମୁଁ କହିଲି ତୁ ଗାଧୋଇ ନଥିଲି ମୁଁ କହିଲି ଗାଧୋଇକି ପଳେଇ ଆସିବି ତୁମେ ଆସିବା ଭିତରେ ମୁଁ ଗାଧୋଇକି ପଳେଇ ଆସିଛି ଗାଧୋଇକି ଆସିଲା ବେଳକୁ ସେ ଗେଟ୍ ପାଖରେ ଗାଡ଼ି ରଖିଥିଲେ ସେ ଗାଡ଼ି ରଖିବା ଭିତରେ ଡ୍ରାଇଭର ସାଙ୍ଗରେ ତାଙ୍କର କ'ଣ ପାଟିତୁଣ୍ଡ ହେଇଛି ମୁଁ ଜାଣିନି ନିଜେ ଗାଡ଼ି ଧରିକିରି ପଳେଇ ଆସିଲେ ଭିତରକୁ ଆସିକି ସୋଫା ଉପରେ ବସିଗଲେ କହିଲେ ମୋତେ ହାର୍ଟ ଆଟାକ୍ ହେଉଛି ହାର୍ଟ ଆଟାକ୍ ହେଲେ ସେ ସାଙ୍ଗେ ସାଙ୍ଗେ ସର୍ବିଟେଡ୍ ନେଇଯାଆନ୍ତି ନାନୀ ତାଙ୍କୁ ସର୍ବିଟେଡ୍ ଦେଇଛି ବି ସର୍ବିଟେଡ୍ କିଛି କାମ କଲାନି ସେଟା ସାଙ୍ଗେ ସାଙ୍ଗେ ଜିଭ ତଳେ ତଳେ ମିଳେଇ ଯେ କିଛି କାମ କଲାନି ତଥାପି ପୁତୁରା ଥିଲା ଘରେ ସେ ପୁତୁରାକୁ ନେଇକି ଯାଇଥିଲେ ଆମିନୀ ହସ୍ପିଟାଲ ସେଠି ସେ ବାଟରୁ ଚାଲିଯାଇଥିଲେ ଡକ୍ଟର କହିଲେ ଆଉ ନାହାନ୍ତି କହିଲେ ମୋ କର୍ତ୍ତବ୍ୟ ସବୁ କରିଦେଇଛି ଖାଲି ଇଚ୍ଛା ଥିଲା ପିଲା ଟିକେ ନାଚି ନଦୀ ଦେଖିଥାନ୍ତେ ଆଉ ଘର ଯାହା ଆମକୁ ଘର ପାଇଁକି ଯାହା ଦୀପାଦୀଙ୍କୁ ଦରକାର ଥିଲା ଘର କରିଥାନ୍ତି ଆଉ ସେ ପୁତୁରାକୁ ନେଇକି ଗୋଟେ ସର୍ଟ ଫିଲ୍ମ କରିବାକୁ ଇଚ୍ଛା ଥିଲା ତାଙ୍କର ସାନ ପୁଅ ତ ମଞ୍ଜୁରୀ ଚ୍ୟାନେଲ୍ରେ ଅଛି ବଡ଼ ପୁଅ ଜର୍ମାନରେ ଅଛି ଆଇ ଟି ଇଞ୍ଜିନିୟର ସେ ପୁରୀ ନେଇଯିବେ ନାଇଁ ପୁଅ ତ କହିଲା ମୁଁ ଆସିଲା ବେଳକୁ ଡେରି ହେବ ପହରଦିନ ସକାଳେ ଯାଇକି ହେବ ବହୁତ ଡେରି ହେଇଯାଉଛି ସାନ ପୁଅ ଅଛି ସାନ ପୁଅ ସବୁ କରିବ ଯାହା ହଁ ଆଜି ନେଇଯିବ ବହୁତ ମିସ୍ କରିବି ସେକେଣ୍ଡରେ